ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓରେ WH ୱାର୍ଡ ଗୁଡ଼ିକୁ ଜାଣିବା। କେବେ, କେବେର ଇଂଲିଶ ହେଉଛି when। କାହିଁକି, କାହିଁକିର ଇଂଲିଶ ହେଉଛି why। କ'ଣ, କ'ଣର ଇଂଲିଶ ହେଉଛି what। କେଉଁଠାରେ, କେଉଁଠାରେର ଇଂଲିଶ ହେଉଛି where। କାହାକୁ, କାହାକୁର ଇଂଲିଶ ହେଉଛି whom। କାହାର, କାହାରର ଇଂଲିଶ ହେଉଛି whose। କେଉଁଠି, କେଉଁଠିର ଇଂଲିଶ ହେଉଛି which। କିପରି ବା କେମିତି how। ଯାହାବି, ଯାହାବିର ଇଂଲିଶ ହେଉଛି whatever। ଯେତେବେଳେ ବି whenever। ଯେଉଁଠାରେ ବି wherever। ଯିଏ ବି, ଯିଏ ବିର ଇଂଲିଶ ହେଉଛି whoever। ଯେଉଁଠି ବି whichever। ଯେପରି ବି ବା ତଥାପି however। କେତେ, କେତେର ଇଂଲିଶ ହେଉଛି how much। କେତୋଟି how many। କେତେ ସମୟ ବା କେତେ ଲମ୍ବା how long। କେତେ ଦୂର, କେତେ ଦୂରର ଇଂଲିଶ ହେଉଛି how far। କେତେ ଥର, କେତେ ଥରକୁ ଇଂଲିଶରେ how often। କେତେ ବର୍ଷ ବୟସ how old। କେତେ ଶୀଘ୍ର, କେତେ ଶୀଘ୍ରର ଇଂଲିଶ ହେଉଛି how soon। କେତେ ଶୀଘ୍ର ବା କେତେ ଆଗରୁ how early। କେତେ ବିଳମ୍ବ, କେତେ ବିଳମ୍ବକୁ ଇଂଲିଶରେ କୁହାଯାଏ how late। କେତେ ଦ୍ରୁତ how fast। କେତେ ଉଚ୍ଚ, କେତେ ଉଚ୍ଚକୁ ଇଂଲିଶରେ କୁହାଯାଏ how high। କେତେ ଗଭୀର how deep। କେତେ ବଡ଼, କେତେ ବଡ଼କୁ ଇଂଲିଶରେ କୁହାଯାଏ how big। କେତେ ଛୋଟ, କେତେ ଛୋଟକୁ how small। କେତେ ଦୂରରେ how far away। କେତେବେଳେ, କେତେବେଳକୁ ଇଂଲିଶରେ କୁହାଯାଏ what time। କେଉଁ ରଙ୍ଗ, କେଉଁ ରଙ୍ଗର ଇଂଲିଶ ହେଉଛି what color। କେଉଁ ପ୍ରକାର, କେଉଁ ପ୍ରକାରକୁ ଇଂଲିଶରେ କୁହାଯାଏ what type। କେଉଁ ଆକାର, କେଉଁ ଆକାରକୁ ଇଂଲିଶରେ କୁହାଯାଏ what size। କ'ଣ ଘଟିଲା what happened। ବିଷୟରେ, ବିଷୟରେକୁ ଇଂଲିଶରେ କୁହାଯାଏ what about। ଆଉ କ'ଣ, ଆଉ କ'ଣକୁ ଇଂଲିଶରେ କୁହାଯାଏ what else। ତାପରେ କ'ଣ, ତାପରେ କ'ଣକୁ ଇଂଲିଶରେ କୁହାଯାଏ what next। କେଉଁଠି, କେଉଁଠିକୁ ଇଂଲିଶରେ କୁହାଯାଏ which one। କେଉଁ ରାସ୍ତାରେ, କେଉଁ ରାସ୍ତାରେକୁ ଇଂଲିଶରେ କୁହାଯାଏ which way। କେଉଁ ସ୍ଥାନ, କେଉଁ ସ୍ଥାନକୁ ଇଂଲିଶରେ କୁହାଯାଏ which place। କାହାର ବହି, କାହାର ବହିକୁ ଇଂଲିଶରେ କୁହାଯାଏ which book। କାହାର ନାମ,
କାହାର ନାମକୁ ଇଂଲିଶରେ କୁହାଯାଏ ହୁଜ୍ ନେମ୍, ହୁଜ୍ ନେମ୍। ଆଉ କିଏକୁ ଇଂଲିଶରେ କୁହାଯାଏ ହୁ ଏଲ୍ସ, ହୁ ଏଲ୍ସ। କାହା ମଧ୍ୟରୁକୁ ଇଂଲିଶରେ କୁହାଯାଏ ହୁ ଏମଙ୍ଗ, ହୁ ଏମଙ୍ଗ। କାହିଁକି ନୁହେଁକୁ ଇଂଲିଶରେ କୁହାଯାଏ ହ୍ୱାଇ ନଟ୍, ହ୍ୱାଇ ନଟ୍। ଏପରି କାହିଁକିକୁ ଇଂଲିଶରେ କୁହାଯାଏ ହ୍ୱାଇ ସୋ, ହ୍ୱାଇ ସୋ। କାହିଁକି ବା କେମିତି ହେଲା ହାଉ କମ୍, ହାଉ କମ୍। କ'ଣ ଅଟେର ଇଂଲିଶ ହେଉଛି ହ୍ୱାଟ୍ ଇଜ୍, ହ୍ୱାଟ୍ ଇଜ୍। କ'ଣ ଅଟନ୍ତିକୁ ଇଂଲିଶରେ କୁହାଯାଏ ହ୍ୱାଟ୍ ଏୟାର୍, ହ୍ୱାଟ୍ ଏୟାର୍। କ'ଣ ଥିଲାକୁ ଇଂଲିଶରେ କୁହାଯାଏ ହ୍ୱାଟ୍ ୱାଜ୍, ହ୍ୱାଟ୍ ୱାଜ୍। କ'ଣ ଥିଲେକୁ ଇଂଲିଶରେ କୁହାଯାଏ ହ୍ୱାଟ୍ ୱେର୍, ହ୍ୱାଟ୍ ୱେର୍। କ'ଣ କରେକୁ ଇଂଲିଶରେ କୁହାଯାଏ ହ୍ୱାଟ୍ ଡଜ୍, ହ୍ୱାଟ୍ ଡଜ୍। କ'ଣ କରର ଇଂଲିଶ ହେଉଛି ହ୍ୱାଟ୍ ଡୁ, ହ୍ୱାଟ୍ ଡୁ। କ'ଣ କଲାର ଇଂଲିଶ ହେଉଛି ହ୍ୱାଟ୍ ଡିଡ୍, ହ୍ୱାଟ୍ ଡିଡ୍। କ'ଣ କରିପାରେର ଇଂଲିଶ ହେଉଛି ହ୍ୱାଟ୍ କ୍ୟାନ୍, ହ୍ୱାଟ୍ କ୍ୟାନ୍। କାହିଁକି ପାରେର ଇଂଲିଶ ହେଉଛି ହ୍ୱାଇ କ୍ୟାନ୍, ହ୍ୱାଇ କ୍ୟାନ୍। କ'ଣ କରିପାରୁଥିଲାର ଇଂଲିଶ ହେଉଛି ହ୍ୱାଟ୍ କୋଡ୍, ହ୍ୱାଟ୍ କୋଡ୍। କ'ଣ କରିବାର ଇଂଲିଶ ହେଉଛି ହ୍ୱାଟ୍ ୱିଲ୍, ହ୍ୱାଟ୍ ୱିଲ୍। କ'ଣ କରିଥାନ୍ତାର ଇଂଲିଶ ହେଉଛି ହ୍ୱାଟ୍ ୱୁଡ୍, ହ୍ୱାଟ୍ ୱୁଡ୍। କାହିଁକି ଅଟେର ଇଂଲିଶ ହେଉଛି ହ୍ୱାଇ ଇଜ୍, ହ୍ୱାଇ ଇଜ୍। କାହିଁକି ଥିଲାର ଇଂଲିଶ ହେଉଛି ହ୍ୱାଇ ୱାଜ୍, ହ୍ୱାଇ ୱାଜ୍। କାହିଁକି କଲାର ଇଂଲିଶ ହେଉଛି ହ୍ୱାଇ ଡିଡ୍, ହ୍ୱାଇ ଡିଡ୍। କାହିଁକି କରର ଇଂଲିଶ ହେଉଛି ହ୍ୱାଇ ଡୁ, ହ୍ୱାଇ ଡୁ। କେବେ ଥିଲାକୁ ଇଂଲିଶରେ କୁହାଯାଏ ହ୍ୱେନ୍ ୱାଜ୍, ହ୍ୱେନ୍ ୱାଜ୍। କିଏ ଅଟନ୍ତି ତ ଇଂଲିଶରେ କୁହାଯାଏ ହୁ ୱେର୍, ହୁ ୱେର୍। କିଏ ଥିଲାକୁ ଇଂଲିଶରେ କୁହାଯାଏ ହୁ ୱାଜ୍, ହୁ ୱାଜ୍। କିଏ କଲାର ଇଂଲିଶ ଅର୍ଥ ହେଉଛି ହୁ ଡିଡ୍, ହୁ ଡିଡ୍। କିଏ ପାରିବ ହୁ କ୍ୟାନ୍, ହୁ କ୍ୟାନ୍। କାହାର ଅଟେକୁ ଇଂଲିଶରେ କୁହାଯାଏ ହୁଜ୍ ଇଜ୍, ହୁଜ୍